ପରିଚୟ ସତ୍ୟସାଧନ ବେଗ, ଯୁବ ସଭାପତି, ବନ୍ତ ବ୍ଲକ। ଆପଣମାନେ ଜାଣନ୍ତି, ବୃକ୍ଷ ଲଗାଇବା ଏବଂ ବୃକ୍ଷ ରୋପଣ କରିବା ଏକ ମହତ ଉଦ୍ଦେଶ୍ୟ। ବିନା ବୃକ୍ଷରେ ସଂସାର ନାହିଁ। ତେଣୁ ଆଜିର ଆଦର୍ଶ ସେବା ସଂଗଠନ ଭଦ୍ରକ ଆନୁକୂଲ୍ୟରେ ଆଉ ବିଶେଷ କରି ଅମୂଲ୍ୟାନା ଏବଂ ବାପିବାବୁ ଏବଂ ସମସ୍ତ ମୋର ସାନ ଭାଇମାନଙ୍କ ସହଯୋଗରେ ଆଗରପଡ଼ା ଅଞ୍ଚଳର କୃଷ୍ଣଚରଣ ଚରଣ ବିଦ୍ୟା ମନ୍ଦିର ପରିସରରେ ଏ ବିଦ୍ୟା ମନ୍ଦିରର ସମସ୍ତ ପିଲାମାନଙ୍କୁ ବୃକ୍ଷ ଦାନ କରିବାର ଉଦ୍ଦେଶ୍ୟ ଯେ ସବୁ ପିଲା ସମସ୍ତଙ୍କ ଘରେ ଗଛଟିଏ ଲଗେଇଲେ ଆମ ସଂସାର ରହିବ ଏବଂ ଜୀବଜଗତ ରହିବ। ତେଣୁ ସ୍ୱାଧୀନତାର 75 ବର୍ଷ ପରେ ଆଜି 76ତମ ଭାରତବର୍ଷ ସ୍ୱାଧୀନତା ପାଳନ କରୁଛି। ଏ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେମିତି ସମସ୍ତେ ସୁଖରେ ରହିବେ, ସ୍ୱଚ୍ଛନ୍ଦରେ ରହିବେ, ଏହା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ଦେଶକୁ ଏବଂ ଏ ଜାତିକି ଆଗକୁ ବଢ଼ାଇବାକୁ ହେଲେ ଆମକୁ ସମସ୍ତଙ୍କର ଏକ ସହଯୋଗର ଆବଶ୍ୟକତା ଅଛି, ଯେଉଁ ସହଯୋଗ ଖାଲି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନୁହଁ, ଭାରତବର୍ଷର ସମସ୍ତଙ୍କ ନାଗରିକର ଏକ କର୍ତ୍ତବ୍ୟ ଅଛି ଆମ ଗାଁ, ଆମ ସାହି ଏବଂ ଆମର ଜନସାଧାରଣଙ୍କ ପାଇଁ କିଛି କରିବା ପାଇଁ। ମୁଁ ଆଦର୍ଶ ସେବା ସଂଗଠନର ସଭାପତି। ଆଜିର ଆମେ ଏଇ 76ତମ ସ୍ୱାଧୀନତା ଦିବସରେ ଏକ ବୃକ୍ଷରୋପଣ କରିବା କାର୍ଯ୍ୟରେ ଆମେ ଏକ ଏସ୍ ବି ଏମ୍ ସ୍କୁଲ ଆଗରପଡ଼ା ଆସି ପିଲାମାନଙ୍କୁ, ସାର୍ମାନଙ୍କୁ ଅନୁରୋଧ କରିଥିଲୁ ଏବଂ ସାର୍ମାନେ ଆମ ଅନୁରୋଧ ରକ୍ଷା କରିଥିଲେ ଏବଂ ଆମର ବନ୍ତ ବ୍ଲକର ଯୁବ ସଭାପତି ସତ୍ୟ ଭାଇ ଆମ କଥା ରକ୍ଷା କରି ଆସିଥିଲେ। ଆମେ ଆଜି ଗଛ ବାଣ୍ଟିବା ଦ୍ୱାରା ସମସ୍ତ ପିଲାଙ୍କୁ ଶିକ୍ଷା ଦେଲୁ ବୃକ୍ଷରୋପଣ କରିବା ପାଇଁ, ପରିବେଶକୁ ଶାନ୍ତ କରିବା ପାଇଁ କି ଆମର ଗୋଟେ ଭଲ ଜୀବନ ଆମକୁ ବଞ୍ଚିବାକୁ ହେଲେ, ସୁସ୍ଥ ଜୀବନ ବଞ୍ଚିବାକୁ ହେଲେ ଆମର ଗଛ ନିହାତି ଆବଶ୍ୟକ। ସେଥିପାଇଁ ଆମେ ବୃକ୍ଷରୋପଣ କରିବା ପାଇଁ ତାଙ୍କୁ କହିଦେଲୁ, ବୃକ୍ଷରୋପଣ କରିବା ପାଇଁ ତାଙ୍କୁ କରେଇଲୁ ଏବଂ ଆମ ଦ୍ୱାରା ଯେତେ ସମ୍ଭବ ଆମେ ଚେଷ୍ଟା କରିବୁ ପରିବେଶକୁ ସୁରକ୍ଷିତ, ଶାନ୍ତି ରଖିବା ପାଇଁ। ମୁଁ ହେଉଛି ମଦନ ମୋହନ ଚୌଧୁରୀ, ଓଡ଼ିଶା ବିକଳାଙ୍ଗ ମଞ୍ଚ ଭଦ୍ରକ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ତା ସହିତ ଆଦର୍ଶ ସେବା ସଂଗଠନର ଜଣେ ମୁଁ ସକ୍ରିୟ ସଦସ୍ୟ। ଆଉ ଆମର ଏଇ ଆଦର୍ଶ ସେବା ସଂଗଠନ ଆଜିକୁ 7ରୁ 8 ବର୍ଷ ହେଲା ସାମାଜିକ କାମରେ ସବୁବେଳେ ନିୟୋଜିତ ଅଛି। ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷରେ ପ୍ରତ୍ୟେକ